ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ପଦ୍ମନାଭପୁର ଗ୍ରାମରେ ହୋଲି ପର୍ବ ଅତି ଆଡମ୍ବର ସହ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପଦ୍ମନାଭପୁର ସରପଞ୍ଚ ବି କ୍ରିଷ୍ଣାରାଓ ସୁବୁଦ୍ଧି, ସମିତି ସଭ୍ୟ ସୁଶାନ୍ତ କୁମାର ସେଠୀ, ଟି ରାମାରାଓ, ଅଭିମନ୍ୟୁ ଜାମି, ସାମ୍ବାଦିକ ରବିକୁମାର ଶର୍ମା, ଲକ୍ଷ୍ମଣ ରେଡ୍ଡି, ଅଭିଳାଷ ରଥ, ୟୁ ଗୁରୁମୂର୍ତ୍ତି, ଶିବରାମ ବେହେରା, ସୁନୀଲ କୁମାର ନାୟକ, ନିଗମ ପାଣିଗ୍ରାହୀ ଏବଂ ସମସ୍ତ ଗ୍ରାମବାସୀ ମିଶି ନୃତ୍ୟ ଗୀତ ଡିଜେ ସହିତ ଏହି ହୋଲି କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବେ ପାଳନ କରିଛନ୍ତି। Exclusive.